ସେ ଇଣ୍ଟରନ୍ୟାସନାଲ କମ୍ପାନୀରେ ନା ଆପଣ ଟିକେ ଖାଲି ପ୍ଲାନଟା ଦେଖନ୍ତୁ। ମୁଁ ସାର ପ୍ଲାନ ମତେ ଦେଖେଇ ଚାଲିଲେ ଦେଖେଇ ଚାଲିଲେ ପ୍ଲାନ ଯେତେବେଳେ ଫ୍ୟାମିଲି ପ୍ରୋଟେକ୍ସନ କଥାଟା ଆସିଲା ସେତେବେଳେ ସାର ମୋ ମନକୁ କାହିଁକି ଫ୍ୟାମିଲି ପ୍ରୋଟେକ୍ସନଟା ଟଚ୍ କରିଥିଲା କାହିଁକି ମୋର ମାନେ ପାଇନଥିଲି ମୁଁ ଗୋଟେ ବଡ ଡ୍ରିମର ଅଛି ତେଣୁକରି ଆମ ଭଳି ଗୋଟେ କମ୍ପାନୀ ବ୍ରିଟ ଏଜୁକେସନ ନେଇ ଯେ ମଣିଷର କଣ କ୍ୟାଲିବର ଅଛି ମଣିଷ ଚାହିଁଲେ କେତେ ଉପରକୁ ଯାଇପାରେ ଡାଇରେକ୍ଟ ସେଲିଂରେ ସେ ବିଶ୍ୱାସଟା ମୋ ଉପରେ ଥିଲା କିନ୍ତୁ କମ୍ପାନୀ ଦେଖିଲି ଯେ ଯୋଉଟା ପିଭିପିଭି ନାହିଁ ଯୋଉଟା ରିପର୍ଚେଜର ବାଧ୍ୟତା ନାହିଁ କି ଲାଇବିଲିଟି ବୋଲି ଜିନିଷ ନାହିଁ ସେଇ ପ୍ଲାନଟା ମତେ ଭଲ ଲାଗିଥିଲା। ସବୁଠୁ ଭଲ ଲାଗିଥିଲା ଫ୍ୟାମିଲି ପ୍ରୋଟେକ୍ସନ ଯେତେବେଳେ ପାଞ୍ଚ ନମ୍ବରଟା ସେ ଦେଖାଇଲେ ଯେ ଆହେରେ ବିଜନେସଟା ୱିଲ୍ ବି କରିବ ପ୍ରୋଟେକ୍ସନଟା କାହିଁକି ମତେ ହିଟ୍ କରିଥିଲା ମୁଁ ସେଥିପାଇଁ କହୁଛି କାହିଁକିନା ମୋର ଯେତେ ମୋର କ୍ୱାଲିଫିକେସନକୁ ମୋର ଜବ୍ ଥିଲା ସେ ସାଲେରୀରେ ମୁଁ ଯୋଉ ପ୍ରକାର ଲାଇଫ୍ ଷ୍ଟାଇଲ୍ ଚାହୁଁଥିଲି ତାହିଁରେ ମୁଁ ପାଇନଥାନ୍ତି। ତାପରେ ମୋର ସାର ଗୋଟେ ଝିଅଟିଏ ପୁଅଟିଏ କିନ୍ତୁ ମୋର ଝିଅ ପୁଅ ଭିତରେ ଗୋଟେ 10 ବର୍ଷର 9 ବର୍ଷର ଗ୍ୟାପ୍ ଥିଲା ସେ ମୁଁ ଯେତେବେଳେ ରିଟାୟାର୍ଡ କରିବି ଜଷ୍ଟ ମୋ ପୁଅର ସେତେବେଳକୁ ଜଷ୍ଟ ମାନେ ତାର ପାସ୍ ଆଉଟ୍ ହେଇଥିବ ସେ କୌଣସି ଜବ୍ ଫବ୍ ବି କରିନଥିବ ତେଣୁକରି ମୁଁ ସେଟା ଗୋଟେ ଚିନ୍ତା କଲି ଯଦି ମୁଁ ଏଇଟାକୁ ସାଇଡ୍ ବାଇ ସାଇଡ୍ ମୋର ଇନକମ୍ ସହିତ ଏଇଟାକୁ ମୁଁ ସାଇଡ୍ ବାଇ ସାଇଡ୍ କରେ ମୋର ପୁଅ ପାଇଁ ଗୋଟେ କିଛି ସିକ୍ୟୁର ଇନକମ୍ଟା ମୁଁ କରିଦେଇପାରେ ହୁଏତ ମତେ ବହୁତ ସୁବିଧା ହବ ସେଇ ଚିନ୍ତାଧାରା କରିକିରି ମୁଁ ରାଜି ହେଇଥିଲି ଏବଂ ଜଏନ୍ ବି କରିଥିଲି। ଆଉ ଯେତେବେଳେ ସାର ଜଏନ୍ କଲି ସେତେବେଳେ ବି ପ୍ରଡକ୍ଟ ଆମର କାଲକାଟାରୁ ଆସୁଥିଲା ଆଉ ସେଇ ଦିନ ଠାରୁ ମାନେ ମାର୍ଚ୍ଚ 22, 2020 ପର୍ଯ୍ୟନ୍ତ ପ୍ରଦୀପ ଭାଇ ହିମାଂଶୁ ଭାଇ ଆଉ ମୁଁ ତିନି ଜଣ ଯାକ ସବୁଦିନ ସନ୍ଧ୍ୟାରେ ଆମେ ଯେମିତି ହେଲେ ମଧ୍ୟ ଗୋଟିଏ ଦିନ ଗୋଟିଏ ଜାଗାରେ ଆମେ ଯେମିତି ହେଲେ 5 ମିନିଟ ପାଇଁ 10 ମିନିଟ ପାଇଁ ଡିସ୍କସନ କରୁ ବର୍ଷା ହଉ ଖରା ହଉ ଯୋଉଥି ହଉ ସେଇ ଗଠବନ୍ଧନଟା ଆମେ ରଖିଥିଲୁ ବିଜନେସ ହଉ କି ନ ହଉ ଯେତେବେଳେ ବି 10,000, 5,000 ଓଡ଼ିଶାରୁ ବିଜନେସ ଯାଉଥିଲା ସେତେବେଳେ ବି ଆମେ ଏକଜୁଟ ହେଇକିରି ତିନି ଜଣ ଗୋଟେ ଜାଗାରେ ରହିକି ଗୋଟେ ଚିନ୍ତାଧାରା କରିକି କରୁଥିଲୁ କିନ୍ତୁ ଯେହେତୁ ମୋର ବନା ବନା ଗୋଟେ ଟିମ୍ ଥିଲା ସେ ଟିମ୍ଟା ମୁଁ ବହୁତ ସ୍ପିଡ୍ରେ ବ୍ରହ୍ମପୁରରେ ବିଲ୍ଡ ଅପ୍ କରିଥିଲି ଯୋଉଟା କି ମତେ ପ୍ରଦୀପ ଭାଇ ହିମାଂଶ ଭାଇ କମିଟମେଣ୍ଟ କରିଥିଲେ ଆପଣ ଗୋଟେ ଶାଢୀ କରନ୍ତୁ ଆମେ ଗୋଟେ ଶାଢୀ ଦେଖୁଛୁ ବୋଲି ଦିନେ ଦିନେ ସେମାନେ ବି ହଡ଼ବଡ଼ ଯାଇଥିଲେ ଯେ ସୁଶାନ୍ତ ସାର୍କୁ ପାୱାର ଦେବା କେମିତି ବୋଲି ସେଇ ଚିନ୍ତା ବି ମୁଁ ଶୁଣିଥିଲି ଭାଇମାନଙ୍କ ଭିତରେ ବହୁତ ଇଏ ହଉଥିଲା କିନ୍ତୁ ତାଙ୍କର ଯୋଉ ପ୍ରଚେଷ୍ଟା ଭିତରେ ଗୋଟେ ବର୍ଷର ଟେଲିଫୋନିକ ଡିସ୍କସନ ଭିତରେ ଆସିଲେ ଆମର ମନୋଜ କୁମାର ସାହୁ ସାର ଯୋଉ ଦାମନଗଡ଼ରୁ ତାଙ୍କର କିଛି ଦିନ ପରେ ଆସିଲେ ଆମର ବିଷ୍ଣୁପଦ ଜେନା ସାର ଯୋଉଟା କି ଯୋଉ ପାୱାର ମୋ ଆଡୁ ବଢୁଥିଲା ଏତିକି ପାୱାର ସେ ଦେଇଛନ୍ତି ଏବେ ଆପଣ କହିଲେ ମୋର କେତେ ପାୱାର ଅଛି ଆପଣ ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ମୁଁ ବି ଚିନ୍ତା କରିପାରୁନି ଯେ ଏତେ ଟଙ୍କାର ପାୱାର ବି ଲୋକଙ୍କୁ ମିଳେ କି ଆଜିକା ଡେଟ୍ରେ ମୋର ସାରା ପାୱାର ହଉଛି 3 କୋଟି ପାୱାର ଅଛି ପ୍ରତି ମାସରେ ମତେ ମୋ କମିଟମେଣ୍ଟ ଯୋଉ ପ୍ରଦୀପ ଭାଇ କରିଥିଲେ ପାୱାର ଦେବେ ବୋଲି 25 ଲକ୍ଷର ପାୱାର ମତେ ଦଉଛନ୍ତି ମୁଁ କିନ୍ତୁ ତାକୁ 2 ଲକ୍ଷ, 4 ଲକ୍ଷ, 5 ଲକ୍ଷରେ ସାର ମାନେ ପେୟାରିଂ କରିପାରୁଛି ଆଉ ଚେଷ୍ଟା କରୁଛି ତାକୁ କମ୍ପ୍ଲିଟ ପେୟାରିଂ କରିବା ପାଇଁ ବୋଲି ଆଉ ଯେହେତୁ ସବୁଠୁ ଖୁସି ଲାଗୁଛି ଯେ ଏଇ ଯୋଉ ସିଷ୍ଟମରେ ଏଇ ଯୋଉ ପରାନେଟ ହେବା ସିଷ୍ଟମ କମ୍ପାନୀର ରଖିଛି ଅପ୍ସ କ୍ଲବ ବା 2 ଲକ୍ଷ ଇନକମ୍ ତାହିଁରେ ମୋ ଗ୍ରୁପରେ ମୋ ତଳୁ 5ରୁ 7 ଜଣ ଅଲରେଡି ଆଚିଭ୍ କରିସାରିଲେଣି ଯୋଉଟା କି ଆମର ଯେମିତି ଚାକିରି କଲେ ସାର ଗୋଟେ କିଛି ପିରିୟଡ ଥାଏ ସେତିକି ଦିନ ପରେ ଗୋଟେ ରେଗୁଲାର ଜବ୍ ହୁଏ ସେଇ ରେଗୁଲାର ଜବ୍ ଭଳିଆ ଯୋଉଟା କି ଆପଣ ଫ୍ୟାମିଲି ଟୋଟାଲି ସିକ୍ୟୁର ହେଇଯାନ୍ତି ସେଥିରେ ଅଲରେଡି 7ରୁ 8 ଜଣ ମୋ ତଳେ ଅଛନ୍ତି ଯେମିତି ମନୋଜ ବାବୁ କୁହନ୍ତୁ ବିଷ୍ଣୁ ବାବୁ କୁହନ୍ତୁ ସୁମନ୍ତ ବାବୁ କୁହନ୍ତୁ ଭାଇଧର ଭାଇ ପ୍ରିୟା ମ୍ୟାଡମ ଆଉ ସବୁଠୁ ଖୁସିର କଥା ଆଜି 2 ଜଣ ଆଚିଭ୍ କରିଛନ୍ତି ଯୋଉମାନେ କି ସନ୍ତୋଷ କୁମାର ସାହୁ ଆଉ ଜନ୍ମେଜୟ ସାର 2 ଜଣ ଯାକ ମୋର ମଧ୍ୟ ବହୁତ କଂଗ୍ରାଚୁଲେସନ ଆଉ ଯେ ଆହୁରି କ୍ୱିକ୍ ମୁଁ ତ ଭାବୁଛି ବୋଧେ 8 ଜୁଲାଇ ସୁଦ୍ଧା ଆହୁରି 8-10 ଜଣ ଅପ୍ସ କ୍ଲବ ମୋ ତଳେ ବାହାରିବେ ଯୋଉଟା କି ସିକ୍ୟୁର ଇନକମରେ ସେମାନେ ପହଞ୍ଚିଯିବେ ତେଣୁକରି ମୁଁ ମୋର ଏତିକି କହିବା କଥା କମ୍ପାନୀ ଉପରେ ଆମର ବିଲିଭ ଥିଲା କମ୍ପାନୀ ବିଜନେସ ହଉ କି ନ ହଉ ଆମ ଭିତରେ ଜୋସ୍ ଥିଲା ଦିନ ଦିନେ କମ୍ପାନୀ ଆମକୁ କହିଲେ ଗୋଟେ ଜାଗାରେ ପହଞ୍ଚାଇବ ଆମର ଯୋଉ ଡେଡିକେସନ ଆମେ ଯୋଉ ଚିନ୍ତାଧାରାରେ କାମ କରୁଥିଲୁ ଆଜି ସେ ଫଳ ଆମେ ପାଉଛୁ। ଏବେ ଗୋଟେ ସରକାରୀ ଚାକିରିର ଦରମା ଗୋଟେ ଲିମିଟେଡ ଆମର ଇନକମ ଗୋଟେ ଲିମିଟେଡ ସାର 30-40 ମ୍ୟାକ୍ସିମମ 50-60 ଭିତରେ ଆମେ ରିଟାୟାର୍ଡ କରିବୁ କିନ୍ତୁ ଥ୍ରୋ ଦିସ୍ ସିଷ୍ଟମ ଆମେ 15 ଦିନକୁ 50-60 ହଜାର ମଧ୍ୟ କମେଇ ପାରୁଛୁ ସିଷ୍ଟମରେ
ଆଉ ସବୁଠୁ ଖୁସି ଲାଗୁଛି ମୋ ତଳେ ଆଜିକି 70-80 ଜଣ ଅଛନ୍ତି ଯେ 1.5-2 ଲକ୍ଷ ଠୁ ଆରମ୍ଭ କରି 10,000, 20,000, 50,000 ପାଇପାରୁଛନ୍ତି। ସେଇଟା ବହୁତ ବହୁତ ମତେ ଖୁସି ବି ଲାଗୁଛି ଯେ ମୁଁ ତ ଯୋଉ ଚାକିରି କରୁଛି ଆଇଏଏସ୍ ଅଫିସରଙ୍କୁ ଆଲର୍ଟ ଅଛି, ବଟ୍ ମୁଁ ଗୋଟିଏ ଲୋକକୁ ଆଜି ଯାଏଁ ଚାକିରି ଦେଇପାରିନି କି ସିଷ୍ଟମରେ ରଖିପାରିନି, କିନ୍ତୁ ଥ୍ରୋ ଦିସ୍ ସିଷ୍ଟମ ମୁଁ କିଛି ଲୋକଙ୍କର ସେବା କରିକିରି କି କାମ କରିକିରି କିଛି ଇନକମ୍ ତାଙ୍କୁ ଦେଇଦେଇଛି, କିଛି ଚାଷୀଙ୍କର ଲାଇଫରେ କିଛି ଚେଞ୍ଜେସ୍ ଆଣିପାରିଛି। ଆଉ ସବୁଠୁ ସମସ୍ତେ ବିଜନେସଟା କରିପାରିବେ ଯଦି ମୁଁ ସାର କରିପାରୁଛି। ପ୍ରଦୀପ ଭାଇ କହିଛନ୍ତି ମୋର ଜବ୍ ହଉଛି ଆଜ୍ଞା ଡ୍ରାଇଭର। ସରକାର ଚାକିରିରେ ଗୋଟେ ଟାଇମ୍ ଥାଏ ସାର, 10ଟାରେ ଜଣେ ଯିବ, 5ଟାରେ ଆସିବ କି 6ଟାରେ ଆସିବ, କିନ୍ତୁ ଡ୍ରାଇଭର ଚାକିରିରେ ଯିବାର ଟାଇମ୍ ନଥାଏ କି ଆସିବାର ଟାଇମ୍ ନଥାଏ। ଫିର୍ ବି ତା ଭିତରେ ମଧ୍ୟ ମୁଁ ଟାଇମ୍ ବାହାର କରି ପ୍ରତ୍ୟେକ ଛୁଟି ଦିନକୁ ମୁଁ ଫ୍ୟାମିଲିରେ, ମୁଁ ଛୁଟି ଦିନ ଫ୍ୟାମିଲି ପାଖରେ ରୁହେନି, ମୁଁ ମୋର ବାହାରେ ହିଁ ବୁଲେ। ଆଉ ତାପରେ ବାହାରେ ପୁରା ମାନେ ସବୁ ଯେତେ ଛୁଟି ପଡ଼ିଛି ସବୁ ମୁଁ ବାହାରେ ରହେ। ଆଉ ଯୋଉ ଅଫିସରୁ ଆସିଲା ପରେ ଯୋଉ 2-4 ଘଣ୍ଟା ମିଳେ ସେଥିରେ ଆମେ ଷ୍ଟକ୍ ପଏଣ୍ଟରେ ବସିକିରି ପ୍ଲାନିଂ କରୁ, ଡିସ୍କସନ କରୁ, ଇଏ କରୁ, ଲୋକଙ୍କର ଦୁନିଆର ମାନଙ୍କର କେମିତି ପ୍ରଡକ୍ଟ ଯିବ ଆସିବ କରିବ ଏସବୁ ଆମେ କାମ କରୁ। ତ ମୁଁ କହିବା କଥା ମୋ ଭଳିଆ ସମୟ ନଥିବା, କମ୍ ପାଠ ପଢିଥିବା, କମ୍ ଏଜୁକେସନ ବାଲା ଯଦି ଆଜି 60,000 ଲକ୍ଷ ଟଙ୍କା ପାଇବା ପାଇଁ ଇଲିଜିବୁଲ ହେଇପାରିଲାନି, ଆହୁରି ଯେକୌଣସି ପ୍ଲାଟଫର୍ମଟା ଏମିତି ତିଆରି ହେଇଛି ଯେକୌଣସି ଲୋକ ଆହୁରି ପାଦ ଦବ, ସେ ଲୋକ ଯଦି ଫୁଲ୍ ଟାଇମ୍ କରିବ ମୋ ମତରେ 2 ବର୍ଷ ବି ଲାଗିବନି ତାକୁ 20,000 ଇନକମ୍ କରିବା ପାଇଁ। କମ୍ପାନୀର ତ ରେଡିମେଡ୍ ପ୍ଲାନ୍ ଅଛି, ଖାଲି ପ୍ଲାନ୍ରେ ଯଦି କମ୍ପାନୀର ସିଷ୍ଟମରେ ଆଉ ପ୍ରଦୀପ ଭାଇଙ୍କର ଯୋଉ ପ୍ରକାର ପ୍ଲାନିଂ, ସେ ପ୍ଲାନିଂ ନେଇକି ଜଣେ ଯଦି କାମ କରିବ ସେ 100% ସାର ସକ୍ସେସ୍ ହେଇପାରିବ। ତାପରେ ଆଉ ଗୋଟେ କଥା କହିବି, ଏଇ ମାସ ହଉଛି ଆମର ତ ଫାଷ୍ଟ୍ରାକ୍ ଏଣ୍ଟ୍ରିର ପ୍ରୋବାବଲ୍ ଷ୍ଟେଜ୍। ଦେଖନ୍ତୁ ଯୋଉମାନେ ଫାଷ୍ଟ୍ରାକ୍ ସାର ଏଣ୍ଟ୍ରି କରିବେ ତାଙ୍କୁ ଗୁରୁ ଦକ୍ଷିଣା ମିଳିବ, ଜେନେରେସନ ଇନକମ୍ଟା ହଉଛି ଗୋଟେ ଗୁରୁ ଦକ୍ଷିଣା, କାହିଁକିନା ଆପଣ ଏବେ ଯାହା କାମ କରୁଛନ୍ତି 40% 45% ଭିତରେ ଡିସ୍କାଉଣ୍ଟ ପାଉଛନ୍ତି, ଆପଣ ଡାଇରେକ୍ଟ 5% 3-6% କମିଶନ, ରିଟେଲ ପ୍ରଫିଟ 30-35%, କିନ୍ତୁ ଆହୁରି 30-40% ଯୋଉ ଗୁରୁ ଦକ୍ଷିଣା କମ୍ପାନୀ ରଖିଛି ଯୋଉଟାକି ଆମେ ମୂଳରୁ ଆରମ୍ଭରୁ ଜାଣିନଥିଲୁ। ଯଦି ଆମେ ମୂଳରୁ ବି ଜାଣିଥାନ୍ତୁ ହୁଏତ ପ୍ରଦୀପ ଭାଇ କି ହିମାଂଶୁ ଭାଇ ମୋର କିଏ ଡାଇରେକ୍ଟ ସ୍ପନ୍ସର ହେଇପାରିଥାନ୍ତେ, କିନ୍ତୁ ଆମେ ସମସ୍ତଙ୍କ ସ୍ପନ୍ସର ବି ଆମେ ଛାଡି ଦେଇଛୁ। କିନ୍ତୁ ଏମିତି ଗୋଟେ ଗୁରୁ ଦକ୍ଷିଣା ଯେ ଫାଷ୍ଟ ଟ୍ରାକ୍ରେ ପହଞ୍ଚିବ ଗୁରୁ ଦକ୍ଷିଣା ସିଏ ପାଇବ କେତେଟା, 7ଟା ଜେନେରେସନର ଗୁରୁ ଦକ୍ଷିଣା ପାଇବ। ପ୍ରଥମ ଜେନେରେସନରୁ 15%, ସେକେଣ୍ଡ ଥାର୍ଡରୁ 10%, ଫୋର୍ଥ ଫିଫ୍ଥରୁ 5%, ଏଣ୍ଡ ଫିଫ୍ଥ ସିକ୍ସଥ ସେଭେନ୍ଥରୁ 3%। ତ ଏଇ 7ଟା ଜେନେରେସନ ପାଇବା ପାଇଁ ତେଣୁକରି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଯେତେ କଷ୍ଟ ହଉନା କାହିଁକି ଫାଷ୍ଟ ଟ୍ରାକ୍ରେ ଏଣ୍ଟ୍ରି କରନ୍ତୁ। ଫାଷ୍ଟ ଟ୍ରାକ୍ରେ ଏଣ୍ଟ୍ରି ନ କଲା ଯାଏ ଆପଣମାନଙ୍କର ପେ ଆଉଟ୍ ସେଟ୍ ହବନି, ଆପଣଙ୍କର କମ୍ପାନୀର ଯୋଉ ଆଶା ନେଇ ଆସୁଛନ୍ତି ସେ ଆଶା ସେଟ୍ ହବନି, ତେଣୁକରି ଏ ମାସରେ ଏନି। ତାପରେ ଆଉ ଗୋଟେ ବଡ କଥା ହଉଛି ଯୋଉ ରାଇଜିଂ ଷ୍ଟାର୍ଟା କମ୍ପାନୀ ଛାଡିଛି ଯୋଉଟା କି ଆମକୁ ସାରା 4% ଯାହାକୁ 1.5 ବର୍ଷ ମତେ ଲାଗିଥିଲା, ଆଉ ଏବେ ସାରା ଜଣେ ଚାହିଁଲେ 15 ଦିନ ୱାନ୍ ସାଇକେଲରେ 4% ଯାଇପାରୁଛନ୍ତି। କମ୍ପାନୀ ବହୁତ ଫେସିଲିଟି ଆପଣମାନଙ୍କୁ ଦେଇଛି। ଆମେ ଯାହା ସେତେବେଳେ ପ୍ରଡକ୍ଟର ରିଜଲ୍ଟ ନଥିଲା ଆମେ ନିଜେ ବିଲକୁ ଯାଇକିରି ଚାଷୀଙ୍କୁ ବୁଝେଇକିରି ଆମେ ନିଜେ ହାତରେ କାମ କରିକିରି ଆମେ ରିଜଲ୍ଟ ବାହାର କରିଥିଲୁ, ଏବେ ଅଲରେଡି ରିଜଲ୍ଟ ହେଇଗଲାଣି, ପ୍ରଡକ୍ଟର ଗୁଣବତ୍ତା ବଢିଗଲାଣି। ଆଉ ବର୍ତ୍ତମାନ ସାର ଏତେ ପ୍ରକାର ପ୍ରଡକ୍ଟ ମାନେ ପ୍ରୋଜେକ୍ଟ କମ୍ପାନୀ ନେଇ ଆସିଛି ଯୋଉଟା କି ରାଇଜିଂ ଷ୍ଟାର କୁହନ୍ତୁ, ଅସ୍ମିତା କୁହନ୍ତୁ, ସକ୍ଷମ କୁହନ୍ତୁ, ଆପଣ L1, L2, L3 ଏ ସବୁଯାକ କ୍ଲବ୍ନେଟ୍ ସାର୍ ସବୁଯାକ ୟୁଜ୍ କରନ୍ତୁ। ମୋର ରିକ୍ୱେଷ୍ଟ ଯେତେ ଜଣ ଆଜି ପୁରୁଣା ଅଛନ୍ତି ନୂଆ ମାନଙ୍କୁ ତ କହିବି ଇମିଡିଏଟ୍ ଜଏନ୍ କରନ୍ତୁ, ଆଉ ଏ କମ୍ପାନୀ ଯେମିତିକା ଲୋକ ଆସନ୍ତୁ ଆପଣ କ୍ୟାରିୟର ସେ ବନେଇଦେବ। ଯଦି ଡେଡିକେଟେଡ୍ ହେଇକି 6 ମାସ କାମ କରିବେ 5-10 ହଜାର ଆପଣ ପେ ଆଉଟ୍ ନେଇପାରିବେ ନିଶ୍ଚୟ। ତେଣୁକରି ମୋର ଅନୁରୋଧ ଯେ ସମସ୍ତେ ଜଏନ୍ କରନ୍ତୁ, ସମସ୍ତେ ଏଇ ଯୋଉ କରୋନା ବଡ ଜିନିଷଟେ ସାର ଆମକୁ ଭେଟେଇ ଦେଇଛି, ଆମ ପାଖରେ ଯୋଉ ଲୋକର ଅଭାବ ଥିଲା 7 ଲକ୍ଷ ଲୋକ ଆସିଛନ୍ତି ଗଞ୍ଜାମ ଜିଲ୍ଲାକୁ, 2-3 ଲକ୍ଷ ଲୋକ ଆସିଛନ୍ତି ଅଲଗା ଅଲଗା ଜିଲ୍ଲାକୁ ସାର ଆସିଛନ୍ତି। ତ ନୂଆ ଲୋକର ଅଭାବ ନାହିଁ, ଆଉ ସେଇ ଲୋକ ମଧ୍ୟ ମତେ ଡେସିସନ ନେଲେଣି ଆମେ ଆଉ ବାହାରକୁ ଯିବୁ ନାହିଁ, ତେଣୁକରି ଆମକୁ ବହୁତ ଅପରଚୁନିଟି ଅଛି। ସେଇ ଲୋକମାନଙ୍କୁ ମଧ୍ୟ ଆମେ ଆମ ସିଷ୍ଟମରେ ଯୋଡି ପାରିବା, ଆମର ଏ ସିଷ୍ଟମର ହିଷ୍ଟ୍ରି କହିପାରିବା, ଆମ ଆଚିଭମେଣ୍ଟ କହିପାରିବା, ଆଉ ସେ ଲୋକଙ୍କୁ ମଧ୍ୟ ଭାରତରେ ରହିକିରି ଆମ ଓଡ଼ିଶାରେ ରହିକିରି ସେମାନଙ୍କର ବିଜନେସ କରିବାର ଅପରଚୁନିଟି, ଇନକମ୍ କରିବାର ଅପରଚୁନିଟି ଦେଇପାରିବା।
ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।